ହ୍ୟାଲୋ ପିଲାମାନେ, ମୁଁ ରଞ୍ଜନ ପୁଣି ଥରେ ସ୍ୱାଗତ କରିବି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଷ୍ଟଡି ରୁମ୍କୁ। ସୋ ପିଲାମାନେ, ଯେମିତି ଆପଣମାନେ ଜାଣନ୍ତି ଯେ ବର୍ତ୍ତମାନ ଆମର ଆନୁଆଲ୍ ଏକ୍ଜାମ୍ ପାଇଁ MCQ practice series ମୁଁ ଆପଣଙ୍କର ଚଲେଇଛି। ତ ଆମ ଚ୍ୟାନେଲରେ ବର୍ତ୍ତମାନ ଷ୍ଟାର୍ଟ ହେଇଛି। ଇଏ ହେଉଛି ଯେଉଁ ସାହିତ୍ୟ ବା MIL ଓଡ଼ିଆର 3 ନମ୍ବର ପଦ୍ୟଟା, ଯେଉଁଟାକୁ ଆଜି ଆମେ ଆଲୋଚନା କରିବା, ଯାହାର ନାଁ ହେଉଛି ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳ। ଠିକ୍ ଅଛି, ୟା ପୂର୍ବରୁ ଅଲରେଡ଼ି ତମମାନଙ୍କୁ ଦୁଇଟା ପଦ୍ୟ, ଯେଉଁଟା ଥିଲା ଆମର ବନ୍ଦେ ଉତ୍କଳ ଜନନୀ ଆଉ କ'ଣ ଭୀମଙ୍କ ସିଂହନାଦ ରଡ଼ି, ତାର ଆମେ ବହୁତ ଗୁଡ଼ାଏ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍କୁ ଆଲୋଚନା କରିଛେ। ତ ଆଜିର ଏଇ ଭିଡ଼ିଓରେ ମଧ୍ୟ କିଛି 30ରୁ 40ଟି ପାଖାପାଖି MCQ question ରହିଛି, ତାକୁ ଆମେ ଡିସ୍କସ୍ କରିବା, ଯେଉଁଟା ତୁମର ଏକ୍ଜାମ୍ ଦୃଷ୍ଟିରୁ ବହୁତ ହି ଇମ୍ପୋର୍ଟାଣ୍ଟ ରହିବ। ଠିକ୍ ଅଛି, ତ ଭିଡ଼ିଓକୁ ଶେଷ ଯାଏଁ ଦେଖିବ। ଭିଡ଼ିଓ ଯଦି ପସନ୍ଦ ଆସେ, ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି ଭାବେ କରିବାକୁ ଭୁଲିବନି। ଠିକ୍ ଅଛି, ତାପରେ ଆଉ ଗୋଟେ ଜିନିଷ, ମୁଁ ଯେତେବେଳେ କୋଶ୍ଚିନ୍ ପଢ଼ୁଛି, ତୁମମାନେ ଟ୍ରାଏ କର କମେଣ୍ଟ ବକ୍ସରେ ଆନ୍ସର କରିବା ପାଇଁ। ଆନ୍ସରରେ କେବଳ A, B, C, D ଲେଖିକି ତୁମମାନେ ଆନ୍ସର ଦେଇପାରିବ, କିଛି ଅସୁବିଧା ନୁହଁ। ଠିକ୍ ଅଛି, ତ ଯାହାଦ୍ୱାରା ତୁମମାନଙ୍କର ପ୍ରାକ୍ଟିସଟା ଆଗକୁ ବଢ଼ିବ, ପ୍ରାକ୍ଟିସଟା ଆହୁରି ସୁନ୍ଦର ଭାବରେ ହେବ। ତାପରେ ତ ଆଉ ବାକି ଜିନିଷ ତୁମମାନଙ୍କ ପାଇଁ ମୁଁ ପ୍ଲାନ୍ କରିଛି ବହୁତ କିଛି, ସେଇଟା ଆମେ ନେଇକି ଆସିବା ଆଗାମୀ ଦିନ ଗୁଡ଼ିକରେ। ଠିକ୍ ଅଛି, ତାହେଲେ ଚାଲ ଷ୍ଟାର୍ଟ କରିବା ଆଜିର ପ୍ରାକ୍ଟିସ ସେସନ୍, ଯେଉଁଟା ରହିଲା ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳ। ତ ପିଲେ, ପ୍ରଥମ କୋଶ୍ଚିନ୍ ତୁମମାନଙ୍କ ନିକଟରେ ରହିଲା, ଉପେନ୍ଦ୍ର ଭଞ୍ଜ କେଉଁ ରାଜବଂଶ ଜନ୍ମଗ୍ରହଣ କରିଥିଲେ? ଉପେନ୍ଦ୍ର ଭଞ୍ଜ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଭାବରେ ପରିଚିତ, ତାଙ୍କେ କେଉଁ ରାଜବଂଶ ଜନ୍ମଗ୍ରହଣ କରିଥିଲେ? ତ ପିଲେ ଦେଖ, ମୟୂରଭଞ୍ଜ କଥା କହୁଛି, ମୟୂରଭଞ୍ଜରେ ତ ସେ ଜନ୍ମ ହେଇଥିଲେ। ମୟୂରଭଞ୍ଜର ରାଜବଂଶ କଥା ଯଦି ପଚାରୁଛି, ତାହେଲେ ଘୁମୁସର ରାଜବଂଶ କହିବ, କାହିଁକିନା ସମ୍ବଲପୁର, କେଉଁଝର, ମୟୂରଭଞ୍ଜ ଏଗୁଡ଼ାକ ଗୋଟେ ଗୋଟେ ଜିଲ୍ଲା, କିନ୍ତୁ ରାଜବଂଶ ନୁହଁ। କିନ୍ତୁ ଘୁମୁସର ରାଜବଂଶ ହେଉଛନ୍ତି କ'ଣ ନା ଉପେନ୍ଦ୍ର ଭଞ୍ଜଙ୍କର ରାଜବଂଶ ବୋଲି ଆମେ କହିବା। ଅପସନ୍ ବି ହେଇଯିବ ଉତ୍ତର। ନେକ୍ସଟ, ଓଡ଼ିଆ ସାହିତ୍ୟରେ କବି ସମ୍ରାଟ ଭାବେ କିଏ ପରିଚିତ? ଏଇଟା ତ ସମସ୍ତେ ଜାଣିଥିବ, ଏଇଟା ମୁଁ କହିବା ଦରକାର ନାହିଁ। ତୁମମାନେ ମୋତେ କମେଣ୍ଟ ବକ୍ସରେ ଜଣାଇବ, ସାରଳା ଦାସ ନା କାଳିଦାସ ନା ବ୍ୟାସଦେବ ନା ଉପେନ୍ଦ୍ର ଭଞ୍ଜ? କବି ସମ୍ରାଟ ବୋଲି ଓଡ଼ିଆ ସାହିତ୍ୟରେ କାହାକୁ କୁହାଯାଏ? ଠିକ୍ ଅଛି, ନେକ୍ସଟ। ହ୍ୟାଲୋ, ନେକ୍ସଟ ଯିବା ଆମେ 3 ନମ୍ବର ପ୍ରଶ୍ନକୁ। 2 ନମ୍ବର କୋଶ୍ଚିନ୍ର ଆନ୍ସର ତୁମମାନେ ଦେଇଦେବ ମୁଁ ଭାବିଛି। ଠିକ୍ ଅଛି, ତ ଆନ୍ସର ଦେଇଦିଅ, ମୁଁ କମେଣ୍ଟ ବକ୍ସରେ ତୁମମାନଙ୍କୁ ପିନ୍ ଆଉଟ୍ କମେଣ୍ଟ କରିଦେବି କେଉଁଟା ରାଇଟ୍ ଆନ୍ସର। ଠିକ୍ ଅଛି, ନେକ୍ସଟ କୋଶ୍ଚିନ୍କୁ ଯିବା। 3 ନମ୍ବର, କେଉଁ ମନ୍ତ୍ର ଜପ କରି ଉପେନ୍ଦ୍ର ଭଞ୍ଜ କବିତ୍ୱ ଲାଭ କରିଥିଲେ? ଉପେନ୍ଦ୍ର ଭଞ୍ଜ କବିତ୍ୱ ଲାଭ କରିଥିଲେ କେଉଁ ମନ୍ତ୍ର ଜପ କରିକି? ଆମେ କବି ପରିଚୟରେ ବହୁତ ଡିଟେଲରେ ଏଇଟାକୁ ପଢ଼ିଥିଲେ, ବହୁତ ସୁନ୍ଦର ଭାବରେ ପଢ଼ିଥିଲେ। ତ ପିଲାମାନେ, ରାମ ତାରକ ମନ୍ତ୍ର ଜନ୍ମ ଜପ କଲା ପରେ କବି ଉପେନ୍ଦ୍ର ଭଞ୍ଜଙ୍କୁ କ'ଣ କବିତ୍ୱ ଲାଭ ହୋଇଥିଲା। ତ ଅପସନ୍ ସି ହେଇଯିବ ଉତ୍ତର, ରାମ ତାରକ ମନ୍ତ୍ର। ନେକ୍ସଟ 4 ନମ୍ବରକୁ ଯିବା। ବୈଦେହୀଶ ବିଳାସ କାବ୍ୟଟି କେତେ ଛାନ୍ଦ ବିଶିଷ୍ଟ? ତ ପିଲେ, ବୈଦେହୀଶ ବିଳାସ କାବ୍ୟଟା ହେଉଛି ତମର କେତେ ନା 52 ଛାନ୍ଦ ବିଶିଷ୍ଟ। ତାର କେତେ ନମ୍ବର ଛାନ୍ଦରୁ ଆମର ଏଇ ଯେଉଁ କବିତାଟି ଅଣାହେଇଛି, ମାନେ ଯେଉଁ ରାମଙ୍କ ଲଙ୍କା ଯାତ୍ରା ଅନୁକୂଳ କବିତାଟା, ଏଇଟା କେତେ ନମ୍ବର ଛାନ୍ଦରୁ ଅଣାଯାଇଛି ନା 40 ନମ୍ବର ଛାନ୍ଦରୁ ଅଣାଯାଇଛି। ଯଦି ପଚାରିବ କୋଶ୍ଚିନ୍ ତମକୁ ଯେ କେତେ ନମ୍ବର ଛାନ୍ଦରୁ ଅଣାଯାଇଛି ଏଇ ଯେଉଁ କବିତାଟା, ତାହେଲେ ସେ 40 ହେଇଯିବ। କିନ୍ତୁ ଟୋଟାଲ କାବ୍ୟଟା କେତେ ଛାନ୍ଦ ବିଶିଷ୍ଟ କହିଲେ 52 ଛାନ୍ଦ ବୋଲି କହିବ। ତ ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର। ନେକ୍ସଟ 5 ନମ୍ବର, ବୈଦେହୀଶ ବିଳାସ କାବ୍ୟଟି କେଉଁ ଆଦ୍ୟବର୍ଣ୍ଣ ନିୟମରେ ରଚିତ? ତ କେଉଁ ଆଦ୍ୟବର୍ଣ୍ଣ ମାନେ ଦେଖ, ବୈଦେହୀଶ ବିଳାସ କାବ୍ୟଟା ଯଦି ତମେ ପଢ଼ିବ, ଏ ଯେଉଁ ଆମର ଯେଉଁ ଦିଆହେଇଛି ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳ କାବ୍ୟଟା ବି ମଧ୍ୟ ପଢ଼, ତମାନେ ଦେଖିବ ସବୁ ବ ଅକ୍ଷରରୁ ଆରମ୍ଭ ହୋଇଥିବ, ପ୍ରତ୍ୟେକ ଲାଇନ୍ ବ ଅକ୍ଷରରୁ ଆରମ୍ଭ ହୋଇଥିବ। ତେଣୁ ଏଇଟା ବ ଆଦ୍ୟବର୍ଣ୍ଣ ନିୟମରେ ରଚିତ। ଅପସନ୍ ଏ ହେଇଯିବ କରେକ୍ଟ। ନେକ୍ସଟ ଯିବା 6 ନମ୍ବର, ଉପେନ୍ଦ୍ର ଭଞ୍ଜଙ୍କ କେଉଁ କାବ୍ୟକୁ ରାମ କାବ୍ୟ ବୋଲି କୁହାଯାଉଛି? ଦେଖ, କଳା କୌତୁକ ଗୋଟେ ଲେଖିଛନ୍ତି ସିଏ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ପ୍ରେମ ସୁଧାନିଧି, ବୈଦେହୀଶ ବିଳାସ, ଏ ସବୁ ଗୁଡ଼ାକ ହେଉଛି ଗୋଟେ ଗୋଟେ ତାଙ୍କର କାବ୍ୟ। କିନ୍ତୁ ରାମ କାବ୍ୟ ବୋଲି କୋଉଟାକୁ କୁହାଗଲା ନା ବୈଦେହୀଶ ବିଳାସକୁ ତାଙ୍କର ରାମ କାବ୍ୟ ବୋଲି କୁହାଯାଏ। ଅପସନ୍ ଡି, ରାମ କାବ୍ୟ ହେଉଛି କ'ଣ ନା ବୈଦେହୀଶ ବିଳାସ। 6 ନମ୍ବରର ଅପସନ୍ ଡି ହେଇଯିବ ଉତ୍ତର, ବୈଦେହୀଶ ବିଳାସ, ଯେଉଁଟାକି ଗୋଟେ ରାମ କାବ୍ୟ, ଆଉ ଯେଉଁଥିରୁ ବର୍ତ୍ତମାନ ଯେଉଁ ଆମେ ପଢ଼ିବା ରାମଚନ୍ଦ୍ରଙ୍କର ଲଙ୍କା ଯାତ୍ରା ଅନୁକୂଳ କବିତାଟି ମଧ୍ୟ ଆସିଛି। ହେଲା, ନେକ୍ସଟ 7 ନମ୍ବର, ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳ କବିତାଟି ବୈଦେହୀଶ ବିଳାସ କାବ୍ୟର କେଉଁ ଛାନ୍ଦରୁ ଆନିତ? ଟିକେ ପୂର୍ବରୁ ମୁଁ ତମକୁ କହିଥିଲି, ଯଦି କେଉଁ ଛାନ୍ଦରୁ ଆସିଛି ବୋଲି ପଚାରିବ ତାହେଲେ 40 ହେବ। ଟୋଟାଲ କେତେଟା କହିଲେ 52। ହେଲା, ତ ଅପସନ୍ ବି ହେଇଯିବ ଉତ୍ତର, 40 ନମ୍ବର ଛାନ୍ଦରୁ ଅଣାଯାଇଛି। ନେକ୍ସଟ, ସୀତା ପ୍ରାପ୍ତି ପାଇଁ କାହାର ଆଶା ବଳିଲା? ବଳିଲା ରାଘବ ଆଶା ସୀତା ପ୍ରାପତିରେ, ବିଚାରିଲେ ସିନ୍ଧୁପତି ଯିବା ପର୍ବତରେ ଯେ। ତ ଏଠି କାହାର ଆଶା ବଳିଛି ନା ରାଘବଙ୍କର ଆଶା ବଳିଛି। ରାଘବ କହିଲେ ରାମଚନ୍ଦ୍ର, ରାମଚନ୍ଦ୍ରଙ୍କର ଆଶା ବଳିଛି ସୀତାଙ୍କୁ ପ୍ରାପ୍ତି କରିବା ପାଇଁ। ଠିକ୍ ଅଛି, ଅପସନ୍ ଏ ହେଇଯିବ ଉତ୍ତର। ନେକ୍ସଟ ପ୍ରଶ୍ନ, ସମୁଦ୍ରକୁ କେଉଁଥିରେ ପୋତିବାକୁ ରାମଚନ୍ଦ୍ର ବିଚାର କଲେ? ସମୁଦ୍ରକୁ କେଉଁଥିରେ ପୋତିବାକୁ ବିଚାରିଲେ ସିନ୍ଧୁପତି ଯିବା ପର୍ବତରେ ଯେ। ପର୍ବତ କହିଲେ କ'ଣ ପିଲାମାନେ? ନା ଆମେ କହିପାରିବା ବଡ଼ ବଡ଼ ପଥରକୁ ମଧ୍ୟ ପର୍ବତ ବୋଲି କୁହାଯାଏ। ତେଣୁ ସମୁଦ୍ରକୁ ପର୍ବତରେ ପୋତିକିରି ପାରି ହେଇକି ଯିବା ବୋଲି ରାମଚନ୍ଦ୍ର ବିଚାର କଲେ। ତ ଅପସନ୍ ସି ହେଇଯିବ ଉଚ୍ଚ ଉତ୍ତର। ଠିକ୍ ଅଛି, ଲାଇନ୍ ଗୁଡ଼ାକୁ ମନେ ରଖିଦିଅ। କବିତା ଗୁଡ଼ାକୁ ଯଦି ତମେ ଗୋଟେ ଗୋଟେ ଲାଇନ୍ ମନେ ରଖିଦେବ, ସରଳାର୍ଥ ହଉ, ଲଙ୍ଗ କୋଶ୍ଚିନ୍ ହଉ, ବିଟ୍ କୋଶ୍ଚିନ୍ ହଉ, କିଛି ବି ଅସୁବିଧା ରହିବନି, ଆରାମସେ ତମମାନେ କରିଦେଇପାରିବ। ନେକ୍ସଟ ପ୍ରଶ୍ନ, କପିମାନଙ୍କ ଦ୍ୱାରା ସମୁଦ୍ରରେ ନିକ୍ଷେପ କରାଯାଉଥିବା ଗିରି ସବୁ ଜଳରେ କିପରି ବୁଡ଼ି ଯାଉଥିଲେ? କପି କହିଲେ କିଏ ନା ଯୋଉ ବାନରମାନେ, ବାନର ସେନା। ଠିକ୍ ଅଛି, ରାମଙ୍କର ସେନା କିଏ ଥିଲେ? ବାନର ସେନା ଥିଲେ। ତ ବାନରମାନେ ଯେତେ ନେଇକିରି ନିକ୍ଷେପ କରିବା ଅର୍ଥାତ୍ ପକେଇବା, ଯେତେ ଗିରି, ଗିରି କହିଲେ ହେଉଛି ପର୍ବତ ବା ଯୋଉ ପଥର ଗୁଡ଼ାକ, ବଡ଼ ବଡ଼ ପଥର ଖଣ୍ଡ ଗୁଡ଼ାକ ପାଣିରେ ଯେତେ ପକେଇଲେ ମଧ୍ୟ ସବୁ ଗୁଡ଼ାକ କ'ଣ ହେଉଥିଲା ନା ଜଳରେ କେମିତି ବୁଡ଼ି ଯାଉଥିଲା ନା ଫି ଫି କୃତ କରି, ବୁଦବୁଦ ନ ଦିଶେ ଫି ଫି କୃତ କରି ସେ ବୁଡ଼ି ଯାଉଥିଲା। ତ ଏଠି ବୁଦବୁଦ ଅଛି ଆଉ ଫି ଫି କୃତ କରି ଅଛି, ତ ଏଠି କନଫ୍ୟୁଜନ୍ ହବ। ହେଲା, ଏମିତିକା କୋଶ୍ଚିନ୍ ଯଦି ଆସେ ତାହେଲେ ତମେ କନଫ୍ୟୁଜନ୍ ହବ, ମୁଁ ଜାଣିଛି। ତାହେଲେ ଏଇ ଯୋଉ କନଫ୍ୟୁଜନକୁ ଦୂର କରିବା ପାଇଁ ତମମାନଙ୍କୁ କ'ଣ ପଢ଼ିବାକୁ ପଡ଼ିବ? ଲାଇନଟା ପଢ଼ିବାକୁ ପଡ଼ିବ। ବୁଡ଼ିଗଲା ପକାଇଲେ କପି ଯେତେ ଗିରି, ବୁଦବୁଦ ନ ଦିଶେ ଜଳ ଫି ଫି କୃତ କରିଛେ। ବୁଦବୁଦ ହେଇକିରି ଦିଶୁନି ସିଏ, କିନ୍ତୁ ଫି ଫି କୃତ କରିକି ବୁଡ଼ି ଯାଉଛି। କେମିତି ନା ଫି ଫି କୃତ କରି। ତ ଅପସନ୍ ବି ହେଇଯିବ ଠିକ୍ ଉତ୍ତର। ଠିକ୍ ଅଛି, ଟିକେ କନଫ୍ୟୁଜନ୍ ହବ, କିଛି ଅସୁବିଧା ନାହିଁ, ତମେ ଯଦି କ୍ଲାରିଟିରେ ବୁଝିଛ ଜିନିଷଟାକୁ କରିଦେଇପାରିବ। 11 ନମ୍ବର, ସମୁଦ୍ରରେ ପର୍ବତ ସବୁ ବୁଡ଼ିଯିବା ପରେ ରାମଙ୍କ ମନରେ କେଉଁ ଭାବ ଜାତ ହେଲା? କ'ଣ ଭାବନା ତାଙ୍କ ମନରେ ଆସିଛି? ହେଲା, ଯେତେବେଳେ ଦେଖିଲେ ଯେ ରାମଚନ୍ଦ୍ର ଯେ ସମୁଦ୍ରରେ ସବୁ ଗୁଡ଼ାକ ପର୍ବତ ଯେତେ ପକେଇଲେ ମଧ୍ୟ ବୁଡ଼ି ଯାଉଛି, ତାହେଲେ ସେତେବେଳେ ଲାଇନଟା କ'ଣ ଥିଲା ନା ବିସ୍ମୟ ନିଶ୍ୱାସ ତେଜି ବରୁଣ ପ୍ରସନ୍ନେ ବିନାଶନର ଶୟନ ସେ ଦର୍ଭ ଶୟନେ ଯେ। ଅର୍ଥାତ୍ କେଉଁ ଭାବଟା ଜାତ ହେଇଛି ନା ବିସ୍ମୟ ଭାବ ତାଙ୍କ ମନରେ ଜାତ ହେଇଛି, ରାମଚନ୍ଦ୍ରଙ୍କ ମନରେ। ଅପସନ୍ ଡି ହେଇଯିବ ଉତ୍ତର, ବିସ୍ମୟ ଭାବ ଜାତ ହେଇଛି। 12 ନମ୍ବର, ରାମଚନ୍ଦ୍ର କେଉଁ ଦେବତାଙ୍କୁ ସନ୍ତୁଷ୍ଟ କରିବାକୁ ଚାହିଁଲେ? କାହାକୁ ସନ୍ତୁଷ୍ଟ କରିବା ପାଇଁ ସେ ଚାହିଁଛନ୍ତି? ବିସ୍ମୟ ନିଶ୍ୱାସ ତେଜି ବରୁଣ ପ୍ରସନ୍ନେ, ବରୁଣ ଅର୍ଥାତ୍ ହେଉଛନ୍ତି ଯେଉଁ ସମୁଦ୍ରର ଦେବତା ଯିଏ, ତାଙ୍କର ନାଁ ହେଉଛି କ'ଣ ନା ବରୁଣ। ତ ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ, ବରୁଣଙ୍କୁ ସନ୍ତୁଷ୍ଟ କରିବା ପାଇଁ ରାମଚନ୍ଦ୍ର ଚାହିଁଛନ୍ତି। ତ ଅପସନ୍ ଡି ହେଇଯିବ ପିଲାମାନେ ସଠିକ୍ ଉତ୍ତର। ନେକ୍ସଟ 13 ନମ୍ବର, କିଏ ବିନାଶନରେ ଦର୍ଭ ଶୟନ କଲେ? ଦର୍ଭ କହିଲେ କ'ଣ ନା କୁଶଶଯ୍ୟା। ହେଲା, ଦର୍ଭ ଶୟନ ଅର୍ଥାତ୍ ହେଉଛି କୁଶଶଯ୍ୟାରେ ଶୟନ କରିବା। ବିନାଶନରେ ଅର୍ଥାତ୍ ହେଉଛି କ'ଣ ଭୋକ ଉପାସରେ ବା ଅନାହାରରେ। ଅନାହାରରେ କିଏ କୁଶଶଯ୍ୟାରେ ଶୟନ କରିଥିଲେ? ତ ପିଲାମାନେ କ'ଣ ହବ? ରାଘବ। ହେଲା, ବିନାଶନରେ ଶୟନ ସେ ଦର୍ଭ ଶୟନେ ଯେ, ତ ରାଘବ ହେଉଛନ୍ତି କରେକ୍ଟ ଆନ୍ସର, ଅପସନ୍ ସି, ରାମଚନ୍ଦ୍ର ଶୟନ କରିଥିଲେ। ନେକ୍ସଟ 14 ନମ୍ବର, ଶୁକସାରଣ କିଏ? ବରଗିଲେ ଶୁକସାରଣ କରିଚାର ଯେ। ହେଲା, କିଏ ବରଗି ଥିଲେ? କିଏ ଡାକିଥିଲେ? ରାବଣ ଡାକିଥିଲେ। ତ ରାବଣର ଦୁଇ ମନ୍ତ୍ରୀ ହେଉଛନ୍ତି ଶୁକ ଆଉ ସାରଣ। ତ ଅପସନ୍ ଏ ହେଇଯିବ ପିଲାମାନେ କରେକ୍ଟ ଆନ୍ସର। ରାବଣର ଦୁଇ ମନ୍ତ୍ରୀ ଯିଏ ହେଉଛନ୍ତି, ଜଣେ ହେଉଛନ୍ତି ଶୁକ ଆଉ ଜଣେ ହେଉଛନ୍ତି ସାରଣ, ଯିଏକି କ'ଣ ବର୍ତ୍ତକ ରୂପ ଧରିକିରି ସେମାନେ ସାଗର ପାରି ହେଇକି ଯାଇଥିଲେ। ହଁ, ବର୍ତ୍ତକ ରୂପ ଧରିକି ସେମାନେ କେଁ କେଁ ଟିହୋ ଆବାଜ କରିକି ସାଗର ପାରି ହୋଇଥିଲେ। ମନେ ରହିଛି? ଠିକ୍ ଅଛି। ନେକ୍ସଟ, ରାବଣ କାହାକୁ ଦୂତ କରି ରାମଚନ୍ଦ୍ରଙ୍କ ଶିବିରକୁ ପଠାଇଥିଲେ? କାହାକୁ ଦୂତ? ବରଗିଲେ ଶୁକ ସାରଣ କରିଚାର। ତ ଶୁକ ଆଉ ସାରଣଙ୍କୁ ଦୂତ କରିକିରି ସେ କୁଆଡ଼େ ପଠାଇଛନ୍ତି ନା ରାମଚନ୍ଦ୍ରଙ୍କ ଶିବିରକୁ ପଠାଇଛନ୍ତି। କିଛି ବାର୍ତ୍ତା ଦେଇକିରି ତାଙ୍କର କୂଟନୀତିକୁ ପ୍ରୟୋଗ କରିଛନ୍ତି। ହେଲା, କିଏ ବିଭୀଷଣଙ୍କ ପାଖକୁ ପଠାଇଛନ୍ତି, ତା ସହିତ ଅଙ୍ଗଦଙ୍କ ପାଖକୁ ପଠାଇଛନ୍ତି କିଛି ବାର୍ତ୍ତା ଦେଇକି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍, ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳ କବିତାରେ କାହାକୁ ଦଶ ଶିର ବୋଲି କୁହାଯାଇଛି? ଦଶ ଶିର ପିଲାମାନେ, ଯାହାର 10ଟା ମସ୍ତକ, ଯାହାର 10ଟା ମୁଣ୍ଡ ଯାହାର, ତାକୁ ଦଶ ଶିର କୁହାଯାଏ। ତ ଏଠି କାହାର ଥିଲା? ରାମାୟଣରେ କେବଳ ରାବଣର ହିଁ 10ଟା ଶିର ଥିଲା, 20ଟା ହାତ ଥିଲା, ତେଣୁ ତାକୁ ଦଶ ଶିର, ବିଂଶତି କର ବୋଲି ଏଭଳିଆ ସମ୍ବୋଧନ କରାଯାଇଛି। ତ ଦଶ ଶିର ହେଉଛି କିଏ ନା ରାବଣ, ଅପସନ୍ ଏ। ନେକ୍ସଟ 17 ନମ୍ବର ପ୍ରଶ୍ନ ପିଲେ, ଶୁକସାରଣ ବର୍ତ୍ତକ ରୂପ ଧାରଣ କରି କେଉଁ ରବ କରୁଥିଲେ? ମୁଁ ଟିକେ ପୂର୍ବରୁ କହିଲି ଯେ କେଁ କେଁ ଟିହ କରି ବର୍ତ୍ତକ ସ୍ୱରୂପ ସେମାନେ ଯାଇଥିଲେ। ହେଲା କି କ'ଣ ସେଠି ଗୋଟେ ଲାଇନଟା ଥିଲା ନା ବର୍ତ୍ତକ ସ୍ୱରୂପ ଧୃତ କେଁ କେଁ ଟିହ କରିଛେ। ତ ବର୍ତ୍ତକର ରୂପ ଧରିକିରି ସେମାନେ କେଁ କେଁ ଟିହ ଆବାଜ କରିକିରି ଯାଇଥିଲେ। ତ ଅପସନ୍ ସି ହେଇଯିବ ଉତ୍ତର, କେଁ କେଁ ଟିହ। ନେକ୍ସଟ, ଜ୍ୟେଷ୍ଠ ଭ୍ରାତା କାହା ସମାନ ବୋଲି କବି ରାବଣ କହି ରାବଣ ଶୁକସାରଣଙ୍କ ମାଧ୍ୟମରେ ବିଭୀଷଣକୁ ବାର୍ତ୍ତା ପ୍ରଦାନ କରିଛି। ତ ରାବଣ ଯେତେବେଳେ ଶୁକସାରଣଙ୍କୁ ପଠେଇଛି କ'ଣ ନା ଚାର କରିକିରି, ଦୂତ କରିକିରି ସେ କହିଛି ଯାଇକି ମୋ ଭାଇକୁ, ସାନ ଭାଇ ବିଭୀଷଣଙ୍କୁ ଏଇ ବାର୍ତ୍ତା ଦେବୁ ଯେ ଜ୍ୟେଷ୍ଠ ଭ୍ରାତା ପିତା ସରି କୋପିତା ବାଣୀ ପିତା କରିଯେ। ହେଲା କି, ଅର୍ଥାତ୍ ଜ୍ୟେଷ୍ଠ ଭ୍ରାତା ହେଉଛନ୍ତି ବାପା ସମାନ, ପିତା ସମାନ। ସମାନ, ତେଣୁ ତା କଥାକୁ କ'ଣ ରାଗିବୁ? ତ ପିତା ସମାନ ବୋଲି କହିଛନ୍ତି ସେ। ଅପସନ୍ ବି ହେଇଯିବ ଠିକ୍ ଉତ୍ତର ୟାର। ଠିକ୍ ଅଛି ନା? I Hope ତୁମମାନେ ମଧ୍ୟ ଆନ୍ସର କରିପାରୁଛ ଇଜିଲି। ହେଲା, ନେକ୍ସଟ, କାହାର ଜନ୍ମ ବଡ଼ କୂଳରେ ବୋଲି ରାବଣ ଶୁକଶାରଣ ମାଧ୍ୟମରେ କହିଛି? କାହାର ଜନ୍ମ ବଡ଼ କୂଳରେ ବୋଲି କହିଛି? ସେ ପୁଣି ଶୁକଶାରଣକୁ ସନ୍ଦେଶ ଦେଇଛି ଯେ ବିଭୀଷଣକୁ କହିବୁ ଯେ ବଡ଼ କୂଳେ ଜନମି ଶରଣ କି କାରଣେ। ହେଲା, ତ ବଡ଼ କୂଳରେ ଜନ୍ମ ହେଇକିରି ଶରଣ କ'ଣ ପାଇଁ ନେଇଛୁ ବୋଲି କାହାକୁ କହିବା ପାଇଁ କହିଛି ନା ବିଭୀଷଣଙ୍କ ଉଦ୍ଦେଶ୍ୟରେ କହିଛି। ତ ଉତ୍ତର ହେଇଯିବ ପିଲାମାନେ ଅପସନ୍ ସି, ବିଭୀଷଣ। ନେକ୍ସଟ, 20 ନମ୍ବର, ଅଙ୍ଗଦର ପିତା ଶତ୍ରୁ କିଏ? ଅଙ୍ଗଦଙ୍କର ପିତା ଶତ୍ରୁ କହିଲେ ବାପାଙ୍କର ଶତ୍ରୁକୁ ପିତା ଶତ୍ରୁ ବୋଲି କୁହାଯାଏ। ତ ଅଙ୍ଗଦର ବାପାଙ୍କର ଶତ୍ରୁ କିଏ? ଅଙ୍ଗଦର ବାପା ହେଉଛନ୍ତି କିଏ? ବାଳି। ତ ବାଳିକୁ କିଏ ବଧ କରିଥିଲେ? ବାଳିଙ୍କର ଦୁଇଟା, ଗୋଟେ ଶତ୍ରୁ, ମେନ୍ ଶତ୍ରୁ ଥିଲେ କିଏ ନା ସୁଗ୍ରୀବ ଥିଲେ, ତାଙ୍କ ଭିତରେ ଯୁଦ୍ଧ ହେବାର। ଆଉ ତାଙ୍କ ପାଇଁ କିଏ ତାଙ୍କୁ ମାରିଥିଲେ ନା ରାମ ମାରିଥିଲେ। ତେଣୁ ଅଙ୍ଗଦଙ୍କର ପିତା ଶତ୍ରୁ, ଯଦି ବାପାଙ୍କର ଶତ୍ରୁ କଥା କହିବା, ତାହେଲେ ଇନଡାଇରେକ୍ଟଲି କିଏ ହେଲେ? ରାମ ହେଲେ। ତ ଆନ୍ସର ହେଇଯିବ ଅପସନ୍ ଏ, ରାମ। ଠିକ୍ ଅଛି। ନେକ୍ସଟ, 21 ନମ୍ବର କହିଲା, ପିତୃବ୍ୟ ସହିତ ବାଦ ରଚାଇ ସୈନ୍ୟ ବାହୁଡ଼ାଇ ଆଣିବାକୁ ରାବଣ କାହାକୁ ବାର୍ତ୍ତା ଦେଇଛି? କାହାକୁ କହିଛି ଯେ ପିତୃବ୍ୟ? ପିତୃବ୍ୟ କହିଲେ ବାପାଙ୍କର ସାନ ଭାଇକୁ ପିତୃବ୍ୟ କୁହାଯାଏ ବା ଆମେ ଯାହାକୁ ଦାଦା ବୋଲି କହୁ। ହେଲା କି? ତ ଦାଦାଙ୍କ ସହିତ ବାଦ ରଚେଇକିରି, ଗଣ୍ଡଗୋଳ କରିକିରି ସୈନ୍ୟକୁ ବାହୁଡ଼େଇ ଆଣିବାକୁ ରାବଣ କାହାକୁ ବାର୍ତ୍ତା ଦେଇଛି? କାହା ମାଧ୍ୟମରେ ଦେଇଛି ନା ଶୁକଶାରଣ ମାଧ୍ୟମରେ ଦେଇଛି। କାହାକୁ ସେ ବାର୍ତ୍ତା ଦେଇଛି? ଅଙ୍ଗଦକୁ ଦେଇଛି। ଅଙ୍ଗଦକୁ କହିଛି ଯେ ତୋ ବାପାର ଶତ୍ରୁ ଯିଏ, ତା ସହିତ ତୁ କି ଭକ୍ତିପୂର୍ଣ୍ଣ କରୁଛୁ, ମାନେ ଭକ୍ତି ରଖୁଛୁ? ତେଣୁ ପିତୃବ୍ୟ ସହିତ, ତୋର ଦାଦାଙ୍କ ସହିତ ତୁ ବାଦ ରଚେଇକିରି କ'ଣ ସୈନ୍ୟକୁ ବାହୁଡ଼େଇ ଆଣୁ। ତ ଏଇ କୂଟନୀତିର ପରିଚୟ ଦେଇଛି ଏଠି ରାବଣ। ହେଲା, 22 ନମ୍ବର, ଅଙ୍ଗଦ କେଉଁଠିକୁ ବଜ୍ରାଘାତ ସମ ତଳ ପ୍ରହାର କଲା? କେଉଁଠିକୁ ବଜ୍ରାଘାତ ସମ ତଳ? ତଳ କହିଲେ ହେଉଛି କ'ଣ ପିଲାମାନେ? ଚାପୁଡ଼ା ବା ପାପୁଲି ବୋଲି ଆମେ କହିବା। ବଜ୍ରାଘାତ ଭଳିଆ ସେ ଗୋଟେ କାହାକୁ ପ୍ରହାର କରିଛି ନା ଉତ୍ତର ହେଇଯିବ ପିଲାମାନେ କୋଉଠିକି? ଆକାଶକୁ ପ୍ରହାର କରିଛି, ନାଇଁ କି? ବଜ୍ରାଘାତ ସମ ପ୍ରହାରିଲା ବ୍ୟୋମେ ଯେ। ହେଲା କି? ତ ବ୍ୟୋମକୁ, ଆକାଶକୁ ବଜ୍ରାଘାତ ସମ ଏଇ ତଳ ପ୍ରହାର କରିଛି, ମାନେ ଏଇ ଯୋଉ ପାପୁଲିରେ ସେ ପ୍ରହାର କରିଛି। ହେଲା, ନେକ୍ସଟ, ଅପସନ୍ ଡି ହେଇଯିବ ଆକାଶ। 23 ନମ୍ବର, ଅଙ୍ଗଦଙ୍କ ଚାପୁଡ଼ା ବାଜିଥିଲେ ବିନ୍ଧ୍ୟ ପର୍ବତ କ'ଣ ହୋଇଥିବ ବୋଲି ଶୁକଶାରଣ କହିଥିଲେ? ଯଦି ଅଙ୍ଗଦଙ୍କ ଚାପୁଡ଼ା ବିନ୍ଧ୍ୟ ପର୍ବତରେ ବାଜିଥାନ୍ତା, ଯଦି ବାଜିଥିବ, ତାହେଲେ ବିନ୍ଧ୍ୟ ପର୍ବତର ଅବସ୍ଥା କ'ଣ ହେଇଥିବ, ସେ କଥା ଶୁକଶାରଣ ଆସିକି ପ୍ରକାଶ କରିଛନ୍ତି। କାହା ଆଗରେ ନା ରାବଣଙ୍କ ଆଗରେ। ହେଲା କି? ଡରି ଯାଇକି ପଳେଇ ଆସିଛନ୍ତି ଆଉ ସିଏ ପ୍ରକାଶ କରିଛନ୍ତି ଯେ ଯଦି ବିନ୍ଧ୍ୟ ପର୍ବତରେ ସେଇ ଚାପୁଡ଼ା ବାଜିଥିବ, ତାହେଲେ ବିନ୍ଧ୍ୟ ପର୍ବତ କ'ଣ ହେଇଥିବ? ଚୂର୍ଣ୍ଣ ହେଇଯାଇଥିବ, ନହେଲେ ପାତାଳକୁ ପଳେଇଥିବ। ତ ଏଠି ତ ଆନ୍ସର ଆମର ଦେଇଛି କ'ଣ? ଚୂର୍ଣ୍ଣ ଦେଇଛି। ତ ଅପସନ୍ ବି ହେଇଯିବ ଚୂର୍ଣ୍ଣ, କରେକ୍ଟ। ନେକ୍ସଟ, ଚୂର୍ଣ୍ଣ ବା ପାତାଳେ ଭଜିଥିବ ବୋଲି କହିଥିଲେ। ଶୁକଶାରଣ ଆକାଶ ମାର୍ଗରେ ଯାଇ କାହାକୁ ଅତିକ୍ରମ କରିଥିଲେ? ଶୁକଶାରଣ ଆକାଶ ମାର୍ଗରେ ଯାଇ କ'ଣ କରିଥିଲେ ନା ସାଗର ଜିଣି ଯାଇ କେଁ କେଁ ଟିଓ ବର୍ତ୍ତକ ସ୍ୱରୂପ ହେଇକି ସେମାନେ ସାଗର ଜିଣି ଯାଇକି ଯାଇଥିଲେ। ଆକାଶ ମାର୍ଗରେ ସେମାନେ କ'ଣ କରିଥିଲେ? ସାଗରକୁ ଜିଣି, ବିହାୟ ସେ ବିହରି ସାଗର ଜିଣି ଯାଇ। ବିହାୟ ସେ କଲେ ଆକାଶରେ, ହଁ, ବିହରେ କରି କଲେ ଆକାଶରେ ବିହରଣ କରିକିରି, ଉଡ଼ି ଉଡ଼ିକିରି ସେମାନେ କ'ଣ କରିଥିଲେ? ସାଗରକୁ ଜିଣି ଯାଇଥିଲେ। ତ ଉତ୍ତର ହେବ ସାଗର, ଅପସନ୍ ଡି ବା ସମୁଦ୍ର, ରାଇଟ୍। ନେକ୍ସଟ କ୍ୱେଶ୍ଚନ, ଶୁକଶାରଣ କେଉଁ ରୂପ ଧାରଣ କରି ରାମଚନ୍ଦ୍ରଙ୍କ ଶିବିରକୁ ଯାଇଥିଲେ? କି ରୂପ ହେଇକିରି ସେମାନେ ଶିବିରକୁ, ରାମଚନ୍ଦ୍ରଙ୍କ ପାଖକୁ ଯାଇଥିଲେ? ତା ଉତ୍ତର ହେବ କ'ଣ ପିଲାମାନେ? ବର୍ତ୍ତକ ସ୍ୱରୂପ କେଁ କେଁ ଟି କହି ଯେ। ତ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର, ବର୍ତ୍ତକ ରୂପ ଧାରଣ କରିକି ଯାଇଥିଲେ। ହେଲା, 26, ବିଂଶତିକର କିଏ? ମୁଁ ଅଲରେଡ଼ି କହିସାରିଛି ତମମାନଙ୍କୁ, ତ ତମମାନଙ୍କ ପାଇଁ ଏଇଟା ଟାସ୍କ ରହିଲା। ବିଂଶତିକର କିଏ କମେଣ୍ଟ ବକ୍ସରେ ମୋତେ ଜଣେଇବ। ଦୁର୍ଗା, ରାବଣ, ମହିଷାସୁର ନା କୁମ୍ଭକର୍ଣ୍ଣ? ବିଂଶତିକର କାହାକୁ କୁହାଯାଏ, ଏଇଟା ତମେ କମେଣ୍ଟ ବକ୍ସରେ ଜଣେଇଦେବ। I Hope କି ତମମାନେ କରେକ୍ଟ ଆନ୍ସର ଦବ, କାହିଁକିନା ମୁଁ ଅଲରେଡ଼ି କହିସାରିଛି। ଯଦି ତମେ ପ୍ରଥମରୁ ଭିଡ଼ିଓ ଦେଖୁଛ ବିନା ସ୍କିପ୍ କରିକି ଆଉ ଭଲସେ ଯଦି ଦେଖୁଛ, ଭଲସେ ଶିଖିବା ପାଇଁ ଦେଖୁଛ, ତାହେଲେ ତମେ କମେଣ୍ଟ ବକ୍ସରେ ଏଟାର ଆନ୍ସର କରେକ୍ଟ ଦବ। ଠିକ୍ ଅଛି, ଦେଖିବା କେତେ ଜଣ ଦଉଛ। ନେକ୍ସଟ, 27 ନମ୍ବର, କବି ସମ୍ରାଟ ଏହି କବିତାରେ କାହାକୁ ଦେବରିପୁ ବୋଲି କହିଛନ୍ତି? ଦେବରିପୁ ବୋଲି କାହାକୁ ଏଠି କୁହାଯାଇଛି? ଦେବରିପୁର ଅର୍ଥ କ'ଣ ପିଲାମାନେ? ରିପୁର ଅର୍ଥ ହେଉଛି ଶତ୍ରୁ, ଦେବ କହିଲେ ଦେବତା। ତ ଦେବତାମାନଙ୍କର ଶତ୍ରୁ ବିଭୀଷଣ କ'ଣ ଥିଲେ କି? ବିଲକୁଲ ବି ନାହିଁ। ସୁଗ୍ରୀବ ସିଏ ବି ନୁହଁ। ରାବଣ ଆଉ କୁମ୍ଭକର୍ଣ୍ଣ, ଏ ଦୁଇଟା ଭିତରୁ ଦେବରିପୁ ଜଣେ ହେବେ। ତ ଏଠି କୁମ୍ଭକର୍ଣ୍ଣର କଥା ହିଁ ଆସିନି। ଏଇ ଯେଉଁ ଆମର ଇଏରେ ଏଠି ଯେତେବେଳେ ଶୁକଶାରଣ ଯାଇଛନ୍ତି ଫେରିକି ତାଙ୍କୁ ବାର୍ତ୍ତା ଦେବା ପାଇଁ, ରାବଣଙ୍କୁ ବାର୍ତ୍ତା ଦେବା ପାଇଁ ଫେରିକି ଆସିଲା ପରେ ସେ ତାଙ୍କୁ ସମ୍ବୋଧନ କରିଛନ୍ତି ଦେବରିପୁ ବୋଲି, ମାନେ ଦେବତାଙ୍କର ଶତ୍ରୁ ବୋଲି। ଠିକ୍ ଅଛି, ଦେବରିପୁ କିଏ ଏଠି ନା ରାବଣ। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ, ରାବଣ ସୀତାକୁ ସମର୍ପିଲେ କିଏ ଲଙ୍କାକୁ ଫେରିବ ବୋଲି କହିଛନ୍ତି? ଏଠି ପିଲାମାନେ ଦେଖ କ'ଣ ହେଇଛି ନା, ଯେତେବେଳେ ଶୁକସାରଣ ବାର୍ତ୍ତା ନେଇକି ଆସିଛନ୍ତି ରାବଣର, କାହା ପାଖକୁ ନା ବିଭୀଷଣଙ୍କ ପାଖକୁ। ତ ବିଭୀଷଣଙ୍କୁ ସେ କହିଛନ୍ତି ଯେ ରାବଣର ବାର୍ତ୍ତାକୁ ଦେଇଛନ୍ତି, ଯେଉଁ କ'ଣ ଜ୍ୟେଷ୍ଠ ଭ୍ରାତା ପିତାଶ୍ରୀ ସବୁ ଜିନିଷ କହିଲା ପରେ ବିଭୀଷଣ ଓଲଟା କାହାକୁ ନା ଶୁକସାରଣକୁ କହିଛନ୍ତି ଯେ ଯଦି ରାବଣ ସୀତାଙ୍କୁ ସମର୍ପଣ କରିଦେବ, ସୀତାଙ୍କୁ ଯଦି ସସମ୍ମାନେ ଛାଡ଼ିଦେବ, ତାହେଲେ ମୁଁ ନିହାତି ଭାବେ କ'ଣ କରିବି ନା ଲଙ୍କାକୁ ଫେରିଯିବି ବୋଲି କହିଛନ୍ତି। ତ ଏଠି କିଏ କହିଛନ୍ତି? ବିଭୀଷଣ କହିଛନ୍ତି, ଅପସନ୍ ଡି। ନେକ୍ସଟ 29 ନମ୍ବର, ଅଙ୍ଗଦଙ୍କ ପ୍ରଚଣ୍ଡ ଚାପୁଡ଼ା କାହା ପରି ଥିଲା? ବଜ୍ରାଘାତ ସମତଳ ପ୍ରହାରିଲା ବ୍ୟମେ ଯେ, ଅର୍ଥାତ୍ ବଜ୍ରାଘାତ ଭଳିଆ ଥିଲା। ଅପସନ୍ ସି କରେକ୍ଟ ଆନ୍ସର, ବଜ୍ରାଘାତ ଭଳିଆ ଥିଲା ସେଇ ଚାପୁଡ଼ାଟା ଅଙ୍ଗଦଙ୍କର। ନେକ୍ସଟ, ବିନ୍ଧ୍ୟ ପର୍ବତ ଚୂର୍ଣ୍ଣ ବା ପାତାଳଗାମୀ ହୋଇଥିଲେ କିଏ ଖୁସି ହୋଇଥାନ୍ତେ? ବିନ୍ଧ୍ୟ ପର୍ବତ ଯଦି ଚୂର୍ଣ୍ଣ ହେଇଯାଇଥାନ୍ତେ ବା ପାତାଳଗାମୀ ହେଇଥାନ୍ତେ, ପାତାଳକୁ ପଳେଇଥାନ୍ତେ, ତାହେଲେ ସବୁଠୁ ଖୁସି କିଏ ହେଇଥାନ୍ତେ? ତ ଉତ୍ତର କ'ଣ ହବରେ ପିଲେ? ସୂର୍ଯ୍ୟ, ଅଗସ୍ତି, ଶୁକସାରଣ ନା ଅଙ୍ଗଦ, କିଏ ହେଇଥାନ୍ତେ କହିଲ? ଟିକେ ଲଜିକ୍ ଲଗାଅ, ଏଇଟା ତମମାନଙ୍କୁ ମିଳିବନି, ପାଠରେ ମିଳିବନି। ବିନ୍ଧ୍ୟଭାନୁ ତୋଷି ବଞ୍ଚାଇ ଦଇବ ଯେ, ହଁ, ପାଠରେ ମିଳିବନି, ତମେ ଜାଣିପାରିବନି। କିଏ ଖୁସି ହେଇଥାନ୍ତେ ନା ସୂର୍ଯ୍ୟ ସବୁଠୁ ଅଧିକ ଖୁସି ହେଇଥାନ୍ତେ। କାହିଁକି ସୂର୍ଯ୍ୟ ଅଧିକ ଖୁସି ହେଇଥାନ୍ତେ ନା ସୂର୍ଯ୍ୟ ଏମିତି ମାନାଯାଏ ଯେ ବିନ୍ଧ୍ୟ ପର୍ବତ ତଳକୁ ଗଲେ ସୂର୍ଯ୍ୟ ଅସ୍ତ ହୁଅନ୍ତି ଆଉ ବିନ୍ଧ୍ୟ ପର୍ବତ ଉପରକୁ ଆସିଲେ ସୂର୍ଯ୍ୟ ଉଦୟ ହୁଅନ୍ତି। ତେଣୁ ବିନ୍ଧ୍ୟ ପର୍ବତ ଅଟକେଇକି ଅଛି ସୂର୍ଯ୍ୟଙ୍କୁ, ତେଣୁ ସୂର୍ଯ୍ୟ ସବୁଠୁ ଅଧିକା ଖୁସି ହେଇଥାନ୍ତେ ନା ନାଇଁ? ତ ଅପସନ୍ ଏ। ନେକ୍ସଟ, ଶୁକସାଣ ରାମଙ୍କ ପାଖରେ କେତେ ସୈନ୍ୟ ଥିବାର ଖବର ରାବଣଙ୍କୁ ଦେଇଛନ୍ତି? ଯେତେବେଳେ ରାବଣ ପଚାରିଛନ୍ତି ଯେ ରାମଚନ୍ଦ୍ର କ'ଣ ପାଞ୍ଚ ପଚାରିଛି, ତ ସେତେବେଳେ ଶୁକସାରଣ କହିଛନ୍ତି ଯେ କେତେ ବଳ କହୁଁ ତେତେ ଶଙ୍ଖ ସେହି ବାରି ରାଶିରେ ଜନିତ ତେତେ ଶଙ୍ଖ ନାହିଁ ଯେ, ହେଲା କି? ଅର୍ଥାତ୍ ତାଙ୍କର ବଳକୁ ଆମେ କ'ଣ କହିବୁ, ସେ ଏତେ ଶଙ୍ଖ ଯେତେ ପର୍ଯ୍ୟନ୍ତ ଯେତେ ଶଙ୍ଖ ଅଛି କି ଆଜି ପର୍ଯ୍ୟନ୍ତ ବାରି ରାଶି ପୁରା ଜଳ, ସମଗ୍ର ଜଳ, ପୃଥିବୀର ଜଳରେ ଯେତେ ଶଙ୍ଖ ଆଜି ଯାଏଁ ଜନ୍ମି ନାହାନ୍ତି ତାଠୁ ଅଧିକ ବଳ। ତ ଉତ୍ତର କୋଉଟା ଭାବରେ ନା ବାରି ରାଶିରେ ଥିବା ଶଙ୍ଖ ଠାରୁ ଅଧିକ ବୋଲି ସେ କହିଛନ୍ତି, ଅପସନ୍ ବି। ନେକ୍ସଟ 32 ନମ୍ବର ପିଲେ, ସାଗର ପାରି ହେବା ପାଇଁ ରାମଚନ୍ଦ୍ର କେଉଁ ଯୋଜନା କରୁଛନ୍ତି ବୋଲି ଶୁକସାରଣ ରାବଣଙ୍କୁ କହିଛନ୍ତି? ଯେତେବେଳେ ରାବଣ ପଚାରିଛନ୍ତି ଶୁକସାରଣଙ୍କୁ ଯେ ସାଗର ପାରି ହେବା ପାଇଁ କି ପାଞ୍ଚ ପଚାରିଲା, ହେଲା କି ପାଞ୍ଚ କରିଛି, କି ଉପାୟ କରିଛି, ତାହେଲେ ସେତେବେଳେ ବିହେରାମ କୁଶସଜ୍ଜା ବୋଲି ପ୍ରତି ଉତ୍ତର ଦେଲା କିଏ ନା ଶୁକସାରଣ ପ୍ରତି ଉତ୍ତର ଦେଇଛନ୍ତି ଯେ ରାମଚନ୍ଦ୍ର କ'ଣ କରିଛନ୍ତି ନା କୁଶସଜ୍ଜାରେ ଶୟନ କରିଛନ୍ତି, ଅପସନ୍ ସି ହେଇଯିବ ଉତ୍ତର, ହେଲା। ନେକ୍ସଟ 33, ମନ୍ଦହାସ ମାଧ୍ୟମରେ ରାବଣ କାହାକୁ ହୀନ ପରାକ୍ରମୀ ବୋଲି କହିଲା? ମନ୍ଦହାସ ମାଧ୍ୟମରେ ରାବଣ ଏଠି କାହାକୁ କହିଛି ହୀନ ପରାକ୍ରମୀ ନା ରାମଚନ୍ଦ୍ରଙ୍କୁ କହିଛନ୍ତି, ହେଲା। ସିଏ କ'ଣ ଥିଲା ଲାଷ୍ଟ ଲାଇନଟା ନା ବୀରସକୁ ମନ୍ଦ କରି ମନ୍ଦହାସ ଜନ୍ମେ ବୋଲେ କି କରିବ ଏଡ଼େ ହୀନ ପରାକ୍ରମେ ଯେ, ମାନେ ହୀନ ପରାକ୍ରମୀ ବୋଲି ଏଠି କାହାକୁ କହିଛନ୍ତି ନା ରାମଚନ୍ଦ୍ରଙ୍କୁ କହିଛନ୍ତି। 34 ନମ୍ବର, ଶୁକସାରଣଙ୍କ ପାଖରୁ ବାର୍ତ୍ତା ପାଇବା ପରେ କାହାର ବିରସ ଭାବ ଆସିଲା? ବିରସ କହିଲେ କହିବା ଆମେ ଦୁଃଖ ଭାବ କହିପାରିବା, ହେଲା କି? ବିରସ କହିଲେ ଯେଉଁ ମନମାଳିନ୍ୟ ହେବା ସେଇଟାକୁ ଆମେ ବିରସ କହିବା। ତ ଏଇଟା କାହାର ଆସିଛି ମନରେ? ରାବଣଙ୍କର। ରାବଣ ଯେତେବେଳେ ରାମଚନ୍ଦ୍ରଙ୍କର ସେଇ ସୈନ୍ୟ ବଳ କଥା ଜାଣିଲା ତାହେଲେ ତା ମନରେ କ'ଣ ହେଇଥିଲା? ଟିକେ ବିରସ ଭାବ ଦେଖାଦେଇଥିଲା। ତ ଇଏ ଥିଲା ତମର 34ଟା ବହୁତ ହି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରାମଙ୍କ ଲଙ୍କା ଯାତ୍ରାନୁକୂଳ କବିତାଟିର। ତ ଆଶା କରୁଛି ସବୁଗୁଡ଼ାକ କୋଶ୍ଚିନ୍ ଆମେ କଭର କରିସାରିଛନ୍ତି, ଆଉ ଯାହା ବି ରହିଲା ତମେମାନେ ଆହୁରି ବି ପ୍ରାକ୍ଟିସ୍ କରିବ, ବହିରୁ ତମେମାନେ ଡିଟେଲରେ ପଢ଼ିଦିଅ। ତା ଛଡ଼ା ଆମେ ତ ଆହୁରି ଟେଷ୍ଟ ସିରିଜ୍ ନେଇକି ଆସିବା, 15ଟା ଟେଷ୍ଟ ସିରିଜ୍, ଗୋଟେ ନୁହଁ ଦୁଇଟା ନୁହଁ, 15ଟା ଟେଷ୍ଟ ସିରିଜ୍ ନେଇକି ଆସିବା, ଯେଉଁଠି ଆହୁରି ଡିଟେଲରେ ସବୁ ଜିନିଷ ଗୁଡ଼ାକ କୋଶ୍ଚିନ୍ ଗୁଡ଼ାକ ଆସିଯିବ, ଯେଉଁଟାକି ତମର ଏକ୍ଜାମ୍ ଦୃଷ୍ଟିରୁ ବହୁତ ହି ଇମ୍ପୋର୍ଟାଣ୍ଟ ରହିବ। ବର୍ତ୍ତମାନ ପାଇଁ ତମର ଯେଉଁ ସିରିଜ୍ ଚାଲିଛି MCQ series, ମୁଁ ଆଶା କରୁଛି ଏ MCQ series କିଛି ନା କିଛି ବେନିଫିଟ୍ ତମମାନଙ୍କୁ ଦେଉଛି, କିଛି ନା କିଛି ତମମାନଙ୍କର ଗ୍ରୋଥ୍ ହେଉଛି। ତ ଯଦି ହେଉଛି ସେମିତି ତାହେଲେ କମେଣ୍ଟ ବକ୍ସରେ ଜଣାଇବ, କିଛି ବି ପ୍ରୋବ୍ଲେମ୍ ଅଛି କମେଣ୍ଟ ବକ୍ସରେ ଜଣାଅ, ଆଗକୁ ଆମେ ସଲ୍ଭ କରିବା ପାଇଁ ଚେଷ୍ଟା କରିବା, ଠିକ୍ ଅଛି। ତ ଆଜି ପାଇଁ ଏତିକି, ପୁଣି ନେକ୍ସଟ ଭିଡ଼ିଓରେ ନୂଆ ଟପିକ୍ ନେଇକି ଆସିବା। ଟପିକ୍ ନାଁ ରହିବ ଚିଲିକାର ସାୟନ୍ତନ ଦୃଶ୍ୟ। ତ ସେତେବେଳେ ଯାଏଁ ସମସ୍ତଙ୍କୁ ଧନ୍ୟବାଦ।